ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନାଉଛେ ଦେଶୀ ଚିକେନର ତରକାରୀ। ଚିକେନକୁ ଆଣି ଭଲ ଭାବରେ ଧୋଇଦେବା। ତାପରେ ସେଥିରେ ଆମେ ଦହି 2-3 ଚାମଚ, ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ଟିକେ, ତାପରେ ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ ସବୁକୁ ଆମେ ଭଲ ଭାବରେ ଗୋଳେଇବା। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ସେ ହେଇଯାଇଥିବ, ମ୍ୟାରିନେଟ୍ ହେଇଯାଇଥିବ। ତାପରେ ଆମେ କଢ଼େଇ କିମ୍ବା ଡିସ୍ ବସେଇ ସେଥିରେ ଆମେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ କାଟି ରଖିଥିବା ଆଳୁକୁ ଭାଜିବା। ଆଳୁକୁ ତାପରେ ଭଲ ଭାବରେ ତାକୁ ଆମେ ଲାଲ କରି ଭାଜିବା। ତାପରେ ସେ ଆଳୁରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ସେ ଶୀଘ୍ର ସିଝିଯିବ। ଆଳୁ ଭିତରେ ଲୁଣ ପଶିଯିବ, ଆଳୁଟା ବି ଭଲ ଭାବରେ ସିଝିଯିବ। ଆଳୁକୁ ଭାଜିବା। ଆଳୁ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ଆଳୁ ଗୁଡ଼ାକୁ ଗୋଟେ ଜାଗାକୁ କାଢ଼ିଦେବା। ଆଳୁଟା ଆମର ଭାଜି ଭାଜି ହେଉଛି, ଭଲ ଭାବରେ ଭଜା ହେଇନି। ଆଳୁଟା ଭଲ ଭାବରେ ଭଜା ହେଇଗଲେ ତାପରେ ଆମେ ତାକୁ କାଢ଼ିବା। ଆମର ଏପଟେ ଟିକେ ଗୋଳେଇବା ପ୍ରୋସେସ୍ ଟିକେ ଲେଟ୍ ହେଇଯାଇଛି। ସବୁ ମସଲା ଦିଆ ହେଇକି ଗୋଳା ହେଉଛି, ଆଉ ଏପଟେ ଆଳୁଟା ବି ଭଜା ଚାଲିଛି। ଏବେ ଆମର ସବୁ ଭଲ ଭାବରେ ଗୋଳେଇ ହେଇଗଲା। ଆଉ ତାପରେ ଆମେ ରୋଷେଇ କଲାବେଳେ ଆଉ କିଛି ମସଲା ତା ଦେହରେ ଦେବାନି, ସବୁ ମସଲା ଆମର ଏଇଥିରେ ପଡ଼ିଯାଇଛି। ଗରମ ମସଲା, ମଟନ୍ ମସଲା, ତାପରେ ଆମର ଧନିଆ ପାଉଡ଼ର, ସବୁ କିଛି ପଡ଼ିକି ଆମର ଚିକେନଟା ଗୋଳା ହେଇଯାଇଛି। ତାପରେ ଏବେ ଆମର ଆଳୁଟା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଏବେ ଆମେ ସେ ଯେଉଁ ବଳକା ତେଲରେ ଆମେ ଟିକେ ଚିନି ପକାଇବା। ଚିନି ପକାଇବା ଦ୍ୱାରା ତା'ର କଲର୍ଟା ଟିକେ ବଢ଼ିଆ ଆସିବ। ଚିନି ପକାଇ ସାରିଲା ପରେ ଆମେ ସବୁ ଗୋଟା ମସଲା ତାପରେ ପକାଇବା। ତେଜପତ୍ର, ତାପରେ ଜାୟତ୍ରୀ, ଜାଇଫଳ, ଡାଲଚିନି, ଗୋଲମରିଚ, ଏମିତି ସବୁ ଗୋଟା ମସଲା ପକାଇବା। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ସେଥିରେ କଟା ହେଇକି ରଖା ହେଇଥିବା ପିଆଜକୁ ଆମେ ପକାଇବା। ପିଆଜକୁ ପକାଇକି ଆମେ ଭଲ ଭାବରେ ଭାଜିବା। ଧିମା ଆଞ୍ଚରେ କମ୍ ଜାଳରେ ଭଲ ଭାବରେ ଭାଜିବା, ପୁରା ଲାଲ କରିକି ତାକୁ ଭାଜିବା। ପିଆଜଟା ଯେତେ ଭାଜି ହେବ ସେତେ ତରକାରୀର ଟେଷ୍ଟ ଆସିବ ଭଲ। ତାପରେ ଏଇଟା ତ ଦେଶୀ ଚିକେନଟା ନା, ଯାହା ବୋଲି ଟିକେ ଭଲସେ ରୋଷେଇ କରିବାକୁ ପଡ଼ିବ, ତାର ଯେମିତି ଟେଷ୍ଟଟା ଟିକେ ଭଲସେ ବାହାରିବ। ଆଉ ପିଆଜଟା ଭଜା ଚାଲିଛି ଆମର। ପିଆଜ ଲାଲ ହେଇନି, ଧଳା ଅଛି। ପିଆଜକୁ ସେଥିପାଇଁ ଭଲ ଭାବରେ ଭାଜିବାକୁ ପଡ଼ିବ। ପିଆଜଟା ଆମର ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ସେ ଯେଉଁ ଗୋଳେଇକି ରଖିଥିବା ଦେଶୀ ଚିକେନକୁ ଆମେ ସେ ପିଆଜରେ ଆମେ ପକାଇବା। ପକାଇକି ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇବା। ବାକି ଆଉ ଆମର କିଛି ଆମର ଅଦା ରସୁଣ ଆଉ କିଛି ପଡ଼ିବନି କି ମସଲା ଆଉ କିଛି ଜରା ହେବନି। ଏକାଥରେ ସେ ଡାଇରେକ୍ଟ ସବୁ ଗୋଳା ହେଇଥିଲା ତ ସବୁ ମସଲା ଏକାଥରେ ଚିକେନ୍ ସହ ପଡ଼ିକି ତାପରେ ସେଇଟା କଷା ଚାଲିବ। ଆମର କଷା ହେଉଛି, ଏବେ ଖାଲି ଜଷ୍ଟ ପଡ଼ିଛି। ଚିକେନରୁ ଟିକେ ପାଣି ବି ବାହାରିବ। ସେଇ ପାଣିରେ ଚିକେନକୁ କଷେଇ କଷେଇ ପୁରା ଭଲ ଭାବରେ ପୁରା ଆମେ ତାକୁ କଷା କରିଦେବା। ଚିକେନ୍ ଆମର କଷା ଚାଲିଛି, ପାଣି ଟିକେ ଟିକେ ଆମର ତା ଦେହରୁ ବାହାରିଲାଣି। ତାପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଆଉ ଟିକେ ପାଣି, ଦେଖନ୍ତୁ ସାଙ୍ଗମାନେ କେତେ ପାଣି ତା ଦେହରୁ ବାହାରି ପଡ଼ିଲାଣି। ସେ ଆଉ କିଛି ଆମର ପାଣି ଦିଆହେଇନି, ସେ ଚିକେନରୁ ଆମର ସେତିକି ପାଣି ବାହାରିଛି। କାହିଁକିନା ସେ ଗୋଳା ହେଇକି ରଖା ହେଇଥିଲା ନା, ଲୁଣ ହଳଦୀ ମସଲା ସବୁ ଦିଆହେଇଥିଲା। ତାପରେ ଆମେ ତାକୁ ଭଲ ଭାବରେ କଷେଇଦେବୁ। ସେତିକି ସମୟ ଭିତରେ ଗରମ ତ ବହୁତ ଜୋରସେ ହେଉଛି, ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସ, ଆମେ ଟିକେ ଛୁଆମାନେ ଆମେ ସମସ୍ତେ ଟିକେ ପିଇଦେବୁ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇକି ତାପରେ ମୋ ସ୍ୱାମୀ କହିଲେ ରୁଟି ଖାଇବାକୁ। ଠିକ୍ ଅଛି, ରୁଟି ଟିକେ ବନେଇଦେବା। ତା ଭିତରେ ଆମେ ରୁଟି ବି କିଛି କରିଦେଲୁ। ତାପରେ ଛୁଆମାନେ କହିଲେ ଆମେ ଭାତ ଖାଇବୁ। ତାପରେ ଛୁଆମାନଙ୍କ ପାଇଁ ବି ଭାତ ରୋଷେଇ ହେଲା, ଅରୁଆ ଭାତ। ବାସୁମତୀ ଚାଉଳର ଭାତ। ମୋ ସ୍ୱାମୀ କହିଲେ, ଦେଶୀ ଚିକେନ୍ ସହିତ ବାସୁମତୀ ଚାଉଳର ଭାତ ରୋଷେଇ କଲେ ଭଲ ଲାଗିବ। ତାପରେ ଆମର ବାସୁମତୀ ଚାଉଳର ଭାତ ରୋଷେଇ ହେଲା, ରୁଟି ବି ହେଲା ଆଉ ଚିକେନ୍ ବି ହେଇଗଲା। ବହୁତ ଜୋରସେ ଗରମ ହେଉଛି, କିନ୍ତୁ ଇଏ ବହୁତ ଆମକୁ ଖୁସି ବି ଲାଗୁଛି। ଏତେ ଗରମରେ ବି ଆମକୁ କିଛି କଷ୍ଟ ଲାଗୁନି। ସମସ୍ତେ ଗୋଟେ ଖୁସିରେ ଖାଇବେ ନା, ସେଥିପାଇଁ ଆମର ସବୁ ଚାଲିଛି। ତାପରେ ଆମର ଭାତ ବି ହେଇଯାଇଛି, ରୁଟି ବି ହେଇଯାଇଛି, ତରକାରୀ ବି ହେଇଯାଇଛି। ଏବେ ଆମର ଖାଉଛନ୍ତି। ଆମର ଜଣେ ଏଠି ସାର୍ ଅଛନ୍ତି, ସିଏ ଖାଉଛନ୍ତି। ତାପରେ ଆମର ଜଣେ ଭାଇ ବି ଅଛନ୍ତି, ସିଏ ବି ଖାଉଛନ୍ତି। ତା ଭିତରେ ମଝିରେ ମୋ ସ୍ୱାମୀ ବି ବସିକି ଖାଉଛନ୍ତି। ତାପରେ ଏପଟରେ ମୋର ଛୁଆ ତିନି ଜଣ ବି ବସିକି ଖାଉଛନ୍ତି। ସମସ୍ତେ ଖାଉଛନ୍ତି। ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ। କହିଲେ, ରୋଷେଇଟା ବି ବହୁତ ବଢ଼ିଆ ହେଇଛି। ଆଉ ମୋତେ ବି ବହୁତ ଖୁସି ଲାଗିଲା ସମସ୍ତଙ୍କ ପାଟିରୁ ଭଲ ଶବ୍ଦ ଶୁଣିକି। ବହୁତ ଖୁସିରେ ସମସ୍ତେ ଖାଇଲେ। ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଖୁସିରେ ଖାଉଛନ୍ତି। ବିଶେଷ କରି ମୋ ଛୁଆମାନେ ବି ବହୁତ ଖୁସିରେ ଖାଉଛନ୍ତି। ମୋ ଛୁଆମାନେ ବସିକି ଖାଉଛନ୍ତି। ମୋର ଯେଉଁ ରୋଷେଇଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଗୋଟେ ଲାଇକ୍ ଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।